ମୁଖ୍ୟମନ୍ତ୍ରୀ ଗପ କହି କହିକି ଶାସନ ବ୍ୟବସ୍ଥା 20 ବର୍ଷ ସମ୍ଭାଳି ସାରିଲେଣି। ମୋ କହିବା କଥା ହେଲା, ରାଜ୍ୟବାସୀଙ୍କୁ ମିଛ କହିବା, ରାଜ୍ୟବାସୀଙ୍କୁ ଭଣ୍ଡେଇବା, ରାଜ୍ୟବାସୀଙ୍କୁ ଗପ କହିବା, ଏ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଏକ ଚିରାଚରିତ ଅଭ୍ୟାସ। ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ପଚାରିବାକୁ ଚାହୁଁଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବେ ଚାଲିଛି କି? ସେ କଥାର ଉତ୍ତର ପ୍ରଥମେ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଲିକାଭୁକ୍ତ ଯେତିକି ଥିଲେ ହିତାଧିକାରୀ, ତାଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁ ଯେତିକି ଭ୍ୟାକାଣ୍ଟ ହେଲା, ତା ସାଙ୍ଗରେ ଭ୍ୟାକାଣ୍ଟ ଯେଉଁ ନାଁ ଗୁଡ଼ିକ ଏକ୍ସଚେଞ୍ଜରେ, ସେମାନେ ସେ ନାଁ ଗୁଡ଼ିକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ନାଁ ଗୁଡ଼ିକ ସେଥିରେ ଭର୍ତ୍ତି କଲେ। ଆଚ୍ଛା, ଯଦି ଭର୍ତ୍ତି କଲ, ପୁଣି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକ କେଉଁଠୁ ଆସିଲେ? ଇଏ ପୁରାପୁରି ଏକ ରାଜନୈତିକ ଚାଲବାଜି, ଆଉ କିଛି ନୁହେଁ। ଯେଉଁଭଳି ଭାବରେ ଭାଗ ଚାଷୀ ଚିହ୍ନଟ ନ କରିକି ବଳରାମ ଯୋଜନା ଡିକ୍ଲେୟାର କରିଥିଲେ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୁଟ୍ ହରିଲୁଟ୍ କରିବାର ଯେଉଁ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଚାଲିଛି, ଆଜି ପର୍ଯ୍ୟନ୍ତ କୌଣସି କାହା ବିରୁଦ୍ଧରେ ପଦକ୍ଷେପଟିଏ ନିଆଯାଇ ନାହିଁ। ସେଭଳିଆ ଇଏ ଆଉ ଗୋଟିଏ ରାଜନୈତିକ ଚାଲବାଜି, ତେଣୁକରି ଏ ରାଜନୈତିକ ଚାଲବାଜି ବନ୍ଦ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଏଭଳି ଅନ୍ତତଃ ଏକ ପାଣ୍ଡେମିକ୍ ସିଚୁଏସନ୍ରେ, ଏଭଳି ଏକ ଭୟଙ୍କର ସ୍ଥିତିରେ ଅନ୍ତତଃ ଏଭଳି ରାଜନୈତିକ ଚାଲବାଜି କରିକି ମିଛ କହିବା ବନ୍ଦ କରନ୍ତୁ।